ସ୍ମାର୍ଟ ଜନପଥରେ ରାଜୁତି କରୁଛି ଅନ୍ଧାର। ଶିଶୁ ଭବନ ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତାରେ ନାହିଁ ଷ୍ଟ୍ରିଟ୍ ଲାଇଟ୍। ସରକାର ରାଜଧାନୀର ଜନପଥକୁ ସ୍ମାର୍ଟ କରିବାକୁ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନପଥ ସ୍ମାର୍ଟ ହେବା ପରିବର୍ତ୍ତେ ଉପାନ୍ତ ଅଞ୍ଚଳରେ ପରିଣତ ହୋଇଛି। ନା, ଆମେ ସବୁଦିନ ଏଠି ସାଇକ୍ଲିଂ କରୁ, କୁକୁର ବି ବୁଲୁଛନ୍ତି, ଭୋକୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ଆଉ ଆମେ କ'ଣ କରିପାରିବୁ? ଏ ତ ସରକାର ସେଇଟା ଦେଖିବା କଥା। ସ୍ମାର୍ଟ ସିଟି ବୋଲି ଆପରେ ବହୁତ ପଇସା ଖର୍ଚ୍ଚ ହେଇଛି, ଆଉ ଏତେ ଡେକୋରେଟିଭ୍ ଲାଇଟ୍ ସବୁ ଲାଗିଛି, ଲାଇଟ୍ ଗୁଡ଼ା ଜଳୁଥିଲା, ହଠାତ୍ କ'ଣ ହେଲା, କାହିଁକି ଜଳୁନି, କିଏ ପଚାରିଲେ କାହାର ବି ଉତ୍ତର ନାହିଁ, କି କେହି ବି ରିପ୍ଲାଏ ଦେବାକୁ ନାହାନ୍ତି। କିଛି ସେମିତି ସଂସ୍ଥା ନାହିଁ ଯେ ଯାହାକୁ କହିଲେ କିଏ ଯେଉଁ ସ୍ମାର୍ଟ ସିଟିରେ ଲାଇଟ୍ ଜଳାଇ ଦେବ। ବରଂ ଏ ଯେଉଁ ଇନର ଲେନ୍ରେ ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଅଛି, ତା ପାଇଁ ତାଙ୍କ ନମ୍ବର ଅଛି, ସେ ନମ୍ବର କହିଲେ ସେ ଆସିକି କରୁଛନ୍ତି, କିନ୍ତୁ ୟାର ଦେଲେ ସେ ଖାଲି ସେ ତ ନେଟ୍ରେ କମ୍ପ୍ଲେନ୍ ଦିଆହେବ। ଏଇ ଯେଉଁ କୋଭିଡ଼ ପାଇଁ ତ କେଉଁଠି କିଛି ଡାଇରେକ୍ଟ ଦେବାର ନାହିଁ, ସେ କମ୍ପ୍ଲେନ୍ ଦେଲେ ବି ସେ କମ୍ପ୍ଲେନ୍ ଖାଲି ରେକର୍ଡ଼ ହେଇକି ରହୁଛି, ବାସ୍ ସେତିକି। ସେଇଟା ଏଠି ଓଡ଼ିଶାରେ ଯେମିତିକି ଫେମସ୍ ପ୍ଲେସ୍ ଅଛି କିଛିଟା, ଯେମିତିକି ଆମର ଲେଖା ହେଉଛି ଓଡ଼ିଶା ଉପରେ, ଯେତିକି ଆମେ ଦେଖିଥିଲୁ ଶୁଣିଥିଲୁ, ତ ସେଇଟା ଆମେ ଭିଜିଟ୍ ପାଇଁ ଆକ୍ଚୁଆଲି ସ୍ପେଶାଲି ଆସିଥିଲୁ। ତ ସ୍ପେଶାଲି ଏବେ କିଛି ଦିନ ହେଲା ଆମେ ଦେଖିବାକୁ ପାଉଛୁ କି ଏଠି ଲାଇଟ୍ ବାଲା, ଆମେ ଫ୍ରେଣ୍ଡ ସେମାନଙ୍କ ସହିତ ଫଟୋ ବଗେରା ପାଇଁ ଆସିଥିଲୁ, ଯେଉଁଟାକି ଫେମସ୍ ଭାବେ ସରକାର ଏତେ ପଇସା ଖର୍ଚ୍ଚ କରୁଛି, ଷ୍ଟିଲ୍ ଏତେ ବାପୁଜୀଙ୍କ ପୁରା ଏବେ ରୋଡ଼ ସାଇଡ଼ ଯେତିକି ବି ଲାଇଟ୍ ଆମର ପ୍ରୟୋଜନ ଥିଲା ସବୁତକ ଅନ୍ଧାର ଭାବେ ରଖାଯାଇଛି, ଯେଉଁଟାକି ଆମର ଡିସାପଏଣ୍ଟମେଣ୍ଟ ମିଳୁଛି କି ଆମେ ପୁଣି ଥରେ ରିଟର୍ନ ଯିବାକୁ ପଡ଼ୁଛି। ତ ନେକ୍ସଟ ଟାଇମ୍ ଆମେ କେତେବେଳେ ସରକାର ଯଦି ଠିକ୍ କରିବ, ତ ଆମେ ପୁଣି ଥରେ ଆସିବାକୁ ମୌକା ମିଳିଲେ ଜରୁର ଆସିବୁ। ଆକ୍ଚୁଆଲି ମ୍ୟାଡ଼ାମ, ଯେତେବେଳେ ହକି ଟୁର୍ଣ୍ଣାମେଣ୍ଟ ଚାଲୁଥିଲା, ପ୍ରଥମେ ୱାର୍ଲଡ଼ କପ୍ ହକି ସୁରୁ ହୋଇଥିଲା, ସେଇ ଟାଇମ୍ରେ ଏଇ ଜାଗାରେ ଆମର ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପମେଣ୍ଟ କରିଥିଲା, ଟିଲ୍ ଡେଟ୍ ଯଦି ଆଜି ଦେଖିବାକୁ ଯିବା, ଏଇ ଜାଗା ମ୍ୟାମ୍ ଯେତେ ଇଣ୍ଟରେଷ୍ଟିଂ ଲାଗିଲା, ଯେତେ ନୂଆ ଲାଗୁଥିଲା ଆସିଲେ ମଧ୍ୟ, ଆଜି କ'ଣ ହେଇଛି ମ୍ୟାମ୍, ଏଇ ଜାଗା ଅନ୍ଧକାରମୟ ହୋଇଯାଇଛି। କାହିଁକି ଦେଖନ୍ତୁ, ଏଥିପ୍ରତି କାହାର ବି ଟିକେ ଦୃଷ୍ଟି ନାହିଁ, ଯାହାଫଳରେ ଏଇ ଯେଉଁ ଅନ୍ଧାର ହେବା ଭିତରେ ଦୃଷ୍ଟି ମାନେ ଅସାମାଜିକ ଲୋକଙ୍କର ଦୃଷ୍ଟି ଉପରେ ପଡ଼ୁଛି, ଯାହା ପଇସାରେ ଡ୍ରିଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ମଧ୍ୟ ଏ ଜାଗାରେ ଚାଲୁଛି। ତେଣୁକରି ଆମର ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ରହିବ, ବା ଯେଉଁ ସଂସ୍ଥା ଏହାକୁ ନେଇଛନ୍ତି ଚଲାଇବା ପାଇଁ, ସେ ଯଥାଶୀଘ୍ର ଏଇ ଜାଗାକୁ ଲାଇଟ୍ କିନ୍ତୁ ଆଲୋକିତ ହେବ। ପୁଣି ଭୁବନେଶ୍ୱର ଯେଉଁଟା ଏକାମ୍ର ଏଇ ଜାଗାରେ ବହୁତ ସେଲ୍ଫି ପଏଣ୍ଟ ଥିଲା, ସେ ଜାଗା ପୁଣି ତା ଶ୍ରୀହୀନ ଫେରି ଆସିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଗରେ ରିକ୍ୱେଷ୍ଟ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।